ଆସନ୍ତୁ ଶୁଣିବା ଚୈତ୍ର ମଙ୍ଗଳବାର ଓଷାର କାହାଣୀ। ମା ମଙ୍ଗଳା ପରମ ବୈଷ୍ଣବୀ ଦେବୀ। ଗବେଷକମାନଙ୍କ ମତରେ ଏହି ଦେବୀ ବୌଦ୍ଧ ଦେବୀ ତାରକାଙ୍କ ପରିବର୍ତ୍ତିତ ରୂପ, କିନ୍ତୁ ଏହି ଦେବୀ ପ୍ରାୟ ପ୍ରତି ଗ୍ରାମରେ ଗ୍ରାମଦେବୀ ଭାବରେ ପୂଜିତ ହୁଅନ୍ତି। ବାଟ ମଙ୍ଗଳା, ବଟ ମଙ୍ଗଳା, ସର୍ବମଙ୍ଗଳା, ସିଦ୍ଧ ମଙ୍ଗଳା, ଜୟ ମଙ୍ଗଳା ଆଦି ଏହାଙ୍କର ଅନେକ ନାମ ରହିଛି। ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ମାଆଙ୍କର ପୂଜା ଓଡ଼ିଶାରେ ପ୍ରାୟତଃ ପ୍ରତ୍ୟେକ ଗୃହିଣୀ କରିଥାନ୍ତି। ସାଧାରଣତଃ ଦାଣ୍ଡରେ ପନ୍ଥେଇ ଖୋଳି ସେଥିରେ ପଣା ଭୋଗ ଦେଇ ଏହି ପୂଜା କରାଯାଇଥାଏ। ଟିକାଲି, ବୁଗୁଡ଼ା ଓ ଶେରଗଡ଼ା ଆଦି ଅଞ୍ଚଳରୁ ମିଳିଥିବା ପୋଥିରେ ଉଲ୍ଲେଖ ଅଛି ଯେ ସ୍ୱର୍ଗରେ ନିତେଇ ଧୋବଣୀ ଓ ମର୍ତ୍ତରେ ଚୈତି ହାଡ଼ିଆଣୀ ଏହି ଓଷା କରନ୍ତି। ଚୈତି ମଙ୍ଗଳବାର ଓଷାର କାହାଣୀ କହେ ଯେ ମା ମଙ୍ଗଳା ଚିର ମଙ୍ଗଳମୟ। ତାଙ୍କର ଓଷା ପୂଜାରେ ଛୋଟ ବଡ଼ର କୌଣସି ସାମାଜିକ ଭେଦଭାବ ନାହିଁ। ଆଜି ଏହି ପବିତ୍ର ଦିନରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ବିଭିନ୍ନ ଅଞ୍ଚଳର ପ୍ରାୟ ସମସ୍ତଙ୍କ ଘରେ ବହୁ ଧୁମ୍ଧାମ୍ରେ ମଙ୍ଗଳା ଓଷା ପାଳନ କରାଯାଉଛି। ଚମ୍ପୁଆର ବ୍ଲକ ପ୍ରତିନିଧି ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।